ಹೇಗೆ ಗುಚ್ಚಿ ಹಾಕ್ಬಿಟ್ಟು ನಾವು ಬ್ಲಾಗ್ಸ್ ଭାଇ ଦିନ ପୁରା ବ୍ଲଗ୍ସଟି ନେଇ ଆସିଛି ତ ଭାଇ ଦେଖନ୍ତୁ ମୁଁ ଆସିଛି ମେଡ଼ିକାଲରେ ତ ବଡ଼ ବାବାଙ୍କର ଦେହ ଗୋଟେ ଖରାପ ଅଛି ତ ତାଙ୍କର କ'ଣ ଅଛି ନା ଯେଉଁ କିଡ଼ନୀଟି ଖରାପ ଅଛି ତ ସେଥିପାଇଁ ମେଡ଼ିକାଲ ଆସିଛି କାଲି ଆମେ ଆସିଥିଲୁ ମାନେ ସକାଳ 9ଟା ବେଳେ ଆଉ ରାତିରେ ତ ଚାଲ ସମ୍ପୂର୍ଣ୍ଣ ଦେଖନ୍ତୁ ତ ମେଡ଼ିକାଲରେ ଆସିଛି ତ ରାତିରେ ଟିକେ ନିଦ୍ରା ଅଛି ତ କିଛି ଶୋଇପାରୁନି ତ ହେ ଗାଇସ୍ ମାନେ ମୁଁ ମେଡ଼ିକାଲ ବାହାରେ ଆସିଛି ତ କାହିଁକି ମାନେ ବହୁତ ବିଜାର ହେଲା ଆଉ ସ୍ତ୍ରୀ ଟିକେ କହିଲେ ମାନେ ତାଙ୍କର ଟିକେ କ'ଣ ଗୋଟେ କିଣିବା ପାଇଁ ତ ଚାଲ ମେଡ଼ିକାଲ ଟିକେ ବାହାର ଟିକେ ବୁଲିବା ପାଇଁ ଟିକେ ଫ୍ରେଶ୍ ଲାଗୁଛି ମାନେ ଭିତରେ ରହି ବହୁତ ବିଜାର ବି ଲାଗିଯାଉଛି ତ ଚାଲ ଏଇଟା ହେଲା ଆମର ମାନେ ଏଇ ଲୋକେସନ୍ଟା ହେଲା ଆମର ଚିତ୍ରକୁଣ୍ଡା ତ ସେଇ ମେଡ଼ିକାଲରେ ଆମେ ଆସିଛୁ ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ତ ମୋର ସବସ୍କ୍ରାଇବର ବି ବଢ଼ୁନାହାନ୍ତି ତ ମୋତେ ବି ବହୁତ ମନ ଦୁଃଖ ଲାଗୁଛି ତ କିଛି କଥା ନାହିଁ ଆସ୍ତେ ଆସ୍ତେ ବଢ଼ିବ ତ ମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ତ ହେ ଗାଇସ୍ ମେଡ଼ିକାଲରୁ ପୁଣି ମୁଁ ଯାଇଥିଲି କେଉଁଠି ନା ଯେଉଁ ବ୍ୟାଙ୍କରେ ଯାଇଥିଲି ମାନେ ଏତେ ସାରା ଭିଡ଼ ତାପରେ ପୁଣି ମୋର ଯେଉଁ ଗଲା କାମ ବି ହେଲାନି ଯେଉଁ ଷ୍ଟାଫ୍ ମାନେ ନାହାନ୍ତି ତ ସେଥିପାଇଁ ମନ ଦୁଃଖରେ ମୁଁ ଫେରି ଆସିଛି ଏତେ ଖରାରେ ପୁଣି ଯାଇଥିଲି ମୁଁ ବ୍ୟାଙ୍କରେ ହେଲେ କିଛି କାମ ହେଲାନି ତ ଚାଲ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ।